ୱେଲକମ୍ ଟୁ ଏସ୍କେ ଷ୍ଟଡି ଫ୍ୟାମିଲି। ଏସ୍କେ ଷ୍ଟଡି ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଜୀବ ବିଜ୍ଞାନର ତୃତୀୟ ଅଧ୍ୟାୟ ପରିବହନ ସଞ୍ଚାଳନର ପ୍ରଶ୍ନାବଳୀ ଡିସ୍କସ୍ କରିବା। ଏ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 1, 2, 3 ଆଉ 4 ଡିସ୍କସ୍ କରିବା। ଏବଂ ପୂର୍ବରୁ ଏ ଚାପ୍ଟର ଆମର ସର୍ଟ କ୍ୱେଶ୍ଚନ୍ ଅପଲୋଡ଼ ହେଇସାରିଛି, ଯେଉଁ ପିଲାମାନେ ଦେଖିନାହାନ୍ତି ଏ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ଲିଙ୍କ୍ରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ତାହେଲେ ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା ଚାଲନ୍ତୁ। ପ୍ରଥମେ ଏକ ନମ୍ବର କ୍ୱେଶ୍ଚନ୍ ଦେଖିବା। ଏକ ନମ୍ବର କ୍ୱେଶ୍ଚନ୍ ରହିଛି, ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। କ୍ୱେଶ୍ଚନ୍ କ'ଣ ଅଛି, ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। ତାହେଲେ ଆନ୍ସର ହେବ, ହୃତ୍ପିଣ୍ଡରେ ଚାରୋଟି ପ୍ରକୋଷ୍ଠ ରହିଛି, ଉପର ଦ୍ୱି ପ୍ରକୋଷ୍ଠକୁ ଏଟ୍ରିୟମ୍ ବା ଅରିନ୍ଦ ଓ ତଳ ଦ୍ୱି ପ୍ରକୋଷ୍ଠକୁ ଭେଣ୍ଟ୍ରିକାଲ ବା ନିଳୟ କୁହନ୍ତି। ଅରିନ୍ଦ ଓ ନିଳୟ ପ୍ରତ୍ୟେକ ବ୍ୟବଧାରକ ପଟ୍ଟ ଦ୍ୱାରା ଦୁଇ ଭାଗରେ ବିଭକ୍ତ, ଯଥା ବାମ ଅରିନ୍ଦ ଓ ଦକ୍ଷିଣ ଅରିନ୍ଦ ଏବଂ ବାମ ନିଳୟ ଓ ଦକ୍ଷିଣ ନିଳୟ। ନେକ୍ସଟ ପଏଣ୍ଟ ଲେଖା ହେବ, ଦକ୍ଷିଣ ଅରିନ୍ଦ ସହ ଉର୍ଦ୍ଧ୍ୱମହାଶିରା ଓ ନିମ୍ନମହାଶିରା ନାମକ ଦୁଇଟି ରକ୍ତ ବାହିନୀ ଓ ଦକ୍ଷିଣ ନିଳୟ ସହିତ ପୁଷ୍ପସୀୟ ଧମନୀ ସଂଯୁକ୍ତ ହୋଇଛି। ନମ୍ବର 3ରେ ଲେଖା ହେବ, ବାମ ଅରିନ୍ଦ ସହ ପୁଷ୍ପସୀୟ ଶିରା ଓ ବାମ ନିଳୟ ସହିତ ମହାଧମନୀ କ'ଣ ସଂଯୁକ୍ତ। ନମ୍ବର IV, ଅରିନ୍ଦ ନିଳୟ ଦ୍ୱାରରେ ଏବଂ ପ୍ରକୋଷ୍ଠ ରକ୍ତବାହିନୀ ମଧ୍ୟସ୍ଥ ଦ୍ୱାରରେ ଦୁଇଟି ବା ତିନୋଟି ପତଳା ପରଦା ବା କପାଟିକା ଲାଗିଥାଏ, କପାଟିକାର ପ୍ରତ୍ୟେକ ପରଦାକୁ ପାଖୁଡ଼ା କୁହନ୍ତି। ଦକ୍ଷିଣ ଅରିନ୍ଦ ଦକ୍ଷିଣ ନିଳୟ ଦ୍ୱାର ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଏବଂ ବାମ ଅରିନ୍ଦ ବାମ ନିଳୟ ଦ୍ୱାର ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ବିଟ୍ ନମ୍ବର IV ପଏଣ୍ଟ। ତାହେଲେ ଲାଷ୍ଟ ପଏଣ୍ଟରେ ଲେଖା ହେବ, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକା ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଥାଏ। ତାହେଲେ ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକା ଯୋଉଟା କୁହାଯାଉଛି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଥାଏ, ଅରିନ୍ଦ ଓ ନିଳୟ ମଧ୍ୟସ୍ଥ କପାଟିକା ନିଳୟ ଆଡ଼କୁ ଓ ନିଳୟ ରକ୍ତବାହିନୀ ମଧ୍ୟସ୍ଥ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲି ପାରେ। ତାହେଲେ ଥିଲା ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର। କ୍ୱେଶ୍ଚନ୍ ଥିଲା କ'ଣ, ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। ତାହେଲେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି 2 ନମ୍ବରରେ, ରକ୍ତବାହିନୀ କ'ଣ ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ ଉଲ୍ଲେଖ କରୁ। ତାହେଲେ ପ୍ରଥମେ ରକ୍ତବାହିନୀ କ'ଣ ଡେଫିନେସନ୍ ଲେଖିବା। ପିଟ୍ ନମ୍ବର 1 ଦେଇକି ଲେଖା ହେବ, ଶରୀରରେ ରକ୍ତ ସଞ୍ଚାଳନ ପାଇଁ କିଛି ନଳୀ ରହିଛି ସେଗୁଡ଼ିକୁ ରକ୍ତବାହିନୀ, ଶରୀରରେ ରକ୍ତ ସଞ୍ଚାଳନ ପାଇଁ ନଳୀ ରହିଛି ସେଗୁଡ଼ିକୁ ରକ୍ତବାହିନୀ କୁହାଯାଏ। ପିଟ୍ ନମ୍ବର 2ରେ ଲେଖା ହେବ, ରକ୍ତବାହିନୀ ନଳୀ ଗୁଡ଼ିକୁ ଶରୀର ପରିବହନ ସଂସ୍ଥାର ଏକ ମୁହା ରାସ୍ତା ପୁରୀ। ପିଟ୍ ନମ୍ବର 3, ପ୍ରାୟ 96,000 କିଲୋମିଟରରୁ 1,60,000 କିଲୋମିଟର ଲମ୍ବ ନଳୀ ଆମ ଶରୀର ମଧ୍ୟରେ ବିଛେଇ ହୋଇ ରହିଛି। ପିଟ୍ ନମ୍ବର 4ରେ, ରକ୍ତବାହିନୀ ମୁଖ୍ୟତଃ ତିନି ପ୍ରକାର ଯଥା ଶିରା, ଧମନୀ, ରକ୍ତ କୈଶିକ। ଏବଂ ତାପରେ ଦେଖିବା ଶିରା ଧମନୀ ମଧ୍ୟରେ ପାର୍ଥକ୍ୟ। ପିଟ୍ ନମ୍ବର 1 ଦେଇକି ଲେଖା ହେବ, ଗୋଟେ ପଟରେ ଶିରା ଆଉ ଗୋଟେ ଧମନୀ, ଶିରା ଏଟା ଧମନୀ। ପିଟ୍ ନମ୍ବର 1ରେ ହେବ, ତନ୍ତୁମାନଙ୍କୁ ହୃତ୍ପିଣ୍ଡ ଆଡ଼କୁ ରକ୍ତ ବହନ କରି ଆଣୁଥିବା ରକ୍ତବାହିନୀ ମାନଙ୍କୁ ଶିରା କୁହାଯାଏ। ଧମନୀରେ ଲେଖା ହେବ, ହୃତ୍ପିଣ୍ଡରୁ ତନ୍ତୁମାନଙ୍କ ନିକଟକୁ ରକ୍ତ ବହନ କରି ନେଉଥିବା ରକ୍ତବାହିନୀ ଗୁଡ଼ିକୁ ଧମନୀ। ସେକେଣ୍ଡ ପଏଣ୍ଟରେ ଲେଖା ହେବ, ଶିରାରେ ପ୍ରଥମେ ଶିରା ରକ୍ତ କୈଶିକ ପରେ ଛୋଟ ଶିରା ଦ୍ୱାରା ଅଙ୍ଗାରକାମ୍ଳ ମିଶ୍ରିତ ରକ୍ତ ଶିରା ମଧ୍ୟରେ ପ୍ରବାହିତ ହୋଇ ହୃତ୍ପିଣ୍ଡ ଆଡ଼କୁ ଆସେ। ଶିରା ଉପରେ ଥିବା ପେଶୀର ସଂକୋଚନ ପ୍ରସାରଣ ଯୋଗୁଁ ରକ୍ତ ଠେଲି ହୋଇ ହୃତ୍ପିଣ୍ଡକୁ ଆସେ। ଏବଂ ଧମନୀରେ ଲେଖା ହେବ, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଫଳରେ ଧମନୀ ଦେଇ ରକ୍ତ ରକ୍ତ କୈଶିକରେ ପହଞ୍ଚେ। ତାହେଲେ ଥିଲା ଆମର 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା ନା, ରକ୍ତବାହିନୀ କ'ଣ ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ ଉଲ୍ଲେଖ କର। ତାହେଲେ 2 ନମ୍ବର କ୍ୱେଶ୍ଚନ୍ ସରିଯାଇଛି। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ ରହିଛି, ରକ୍ତ କିପରି ଜମାଟ ବାନ୍ଧେ ବୁଝାଅ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍।
एग्जाम ब्यूरो तले क्वेश्चन कोन छि रक्त किपरि जमाटो पांधे बुझाव तले पेज नंबर 1 देखि लिखा हो खंडिया होई रक्त बाहरिले क्षत तंतु ओ भांगे जेथिबा अनुचक्रिका वायुर संस्पर्श रे आसीबो फळरे क्षत स्थान रे थ्रोम्बोप्लास्टिन नामक एक लिपोप्रोटीन सृष्टि हुए नेक्स्ट पॉइंट एहा रक्त रे थिबा सीए प्लस प्लस बा कैल्शियम आयन तथा एंजाइम रे उपस्थिति रे प्लाज्मा रे थिबा प्रोटीन थ्रोम्बिन को थ्रोम्बिन नामक एक सक्रिय एंजाइम रे परिणत करे पेज नंबर 3 रे लिखाबो थ्रोम्बिन प्रभाव रे फाइब्रिनोजन नामक एक प्लाज्मा प्रोटीन फाइब्रिन रे परिणत हुए अद्रवणीय और तंतुपरी थिबा एही प्रोटीन क्षत स्थान रे एक सूक्ष्म जाल तैयारी करे कंप्लीट नंबर आई रे लिखा हो एही जाल रे रक्तकणिका और अणुचक्रिका छंदी होई क्षत स्थान ऊपर एक पतड़ा आस्तरण तैयारी हुए फल रे रक्तस्राव बंद हुए इथिले लॉन्ग प्रोसेस रे आ गोटे पॉइंट देखि लिखिबा हम संख्या पर लिखिबा रक्त जमाट बांधे किपरी पेज नंबर 3 रे लिखा हो कौन लिखा ना प्रथ्रम्बिन सीए प्लस प्लस कैल्सियम आयन उपस्थित रे कौन थ्रम्बिन रे परिणत हो जी आउ फाइब्रिनोजन थ्रम्बिन उपस्थित रे फाइब्रिन रे परिणत हो जी एवं शेष रे फाइब्रिनोजन जाल रक्त कणिका अणुचक्रिक मिसि पतरा आस्तरण सृष्टि करितंते जहा फल कोन छ रक्त स्राव बंद हो जी एटा जदि रक्त जमाट कि परिवंद संख्या पर लेखो तले ଏତିକି ଆନ୍ସର ଲେଖିବା ପାଇଁ ହେବ ଆଉ ଯଦି ଲଙ୍ଗ ପ୍ରୋସେସରେ କହିଯାଏ ତାହେଲେ ସେଇ ବିଡ୍ ମଧ୍ୟ ଲେଖିବା ପାଇଁ ହେବ ତାହେଲେ ଥିଲା ରକ୍ତ ଜମାଟ ବାନ୍ଧେ କିପରି ତାପରେ ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା 4 ନମ୍ବର କ୍ୱେଶ୍ଚନ୍ 4 ନମ୍ବର କ୍ୱେଶ୍ଚନ୍ ରହିଛି ମଣିଷ ହୃତ୍ପିଣ୍ଡର ଅବସ୍ଥିତି ଓ ବାହ୍ୟ ଗଠନ ବର୍ଣ୍ଣନା କର ମଣିଷ ହୃତ୍ପିଣ୍ଡର ଅବସ୍ଥିତି ଓ ବାହ୍ୟ ଗଠନ ବର୍ଣ୍ଣନା କର ତାହେଲେ ବିଡ୍ ନମ୍ବର 1 ଦେଖିବା ମନୁଷ୍ୟର ବକ୍ଷଗହ୍ୱର ମଧ୍ୟସ୍ଥଳରେ 2 ଫୁସ୍ଫୁସ୍ ମଝିରେ ଓ ମଧ୍ୟ ଛଦାର ଉପରେ ସାମାନ୍ୟ ବାମ ପଟକୁ ହୃତ୍ପିଣ୍ଡ ଅବସ୍ଥିତ ଏଇଟା ହେଲା ହୃତ୍ପିଣ୍ଡର ଅବସ୍ଥିତି ମନୁଷ୍ୟର ବକ୍ଷଗହ୍ୱର ମଧ୍ୟସ୍ଥଳରେ 2 ଫୁସ୍ଫୁସ୍ ମଝିରେ ଓ ମଧ୍ୟ ଛଦାର ଉପରେ ସାମାନ୍ୟ ବାମ ପଟକୁ ହୃତ୍ପିଣ୍ଡ ଅବସ୍ଥିତ ବିଟ୍ ନମ୍ବର 2 ରେ ଲେଖା ହେବ ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ 15 ସେଣ୍ଟିମିଟର ପ୍ରସ୍ଥ 10 ସେଣ୍ଟିମିଟର ଓ ଓଜନ ପ୍ରାୟ 130 ଗ୍ରାମରୁ 140 ଗ୍ରାମ ହୋଇଛି ଏହାର ରଙ୍ଗ ମାଟିଆ ଲାଲ ଓ ଏହା ଦେଖିବାକୁ ହାତ ମୁଠା ପରି ହେଲେ ହୃତ୍ପିଣ୍ଡର ରଙ୍ଗ ମାଟିଆ ଲାଲ ଓ ଏହା ଦେଖିବାକୁ ହାତ ମୁଠା ପରି ନେକ୍ସଟ ପଏଣ୍ଟ ପିଟ୍ ଆଇଭିରେ ଲେଖା ହେବ ଏଥିରେ 4ଟି ପ୍ରକୋଷ୍ଠ ଅଛି ଉପର ଅଂଶକୁ ଅରିନ୍ଦ ଏବଂ ତଳ ଅଂଶକୁ ନୀଳୟ ବା ଭେଣ୍ଟ୍ରିକାଲ କୁହନ୍ତି ହେଲେ ଉପର ଅଂଶକୁ କଣ ଅରିନ୍ଦ ବା ଅରିନ୍ଦ ଆଉ ତଳ ଅଂଶକୁ କଣ ନୀଳୟ ବା ଭେଣ୍ଟ୍ରିକାଲ ତାପରେ ବିଟ୍ ଫିରେ ଲେଖା ହବ ଯୋଉଟିକି ଲାଷ୍ଟ ପଏଣ୍ଟରେ ଲେଖା ହବ ଏଇଟା ଅରିନ୍ଦ 2 ଭାଗରେ ବିଭକ୍ତ ଯଥା ବାମଳିନ୍ଦ ଓ ଦକ୍ଷିଣ ଅଳିନ୍ଦ ସେହିପରି ନୀଳୟ 2 ଭାଗରେ ବିଭକ୍ତ ବାମ ନୀଳୟ ଓ ଦକ୍ଷିଣ ନୀଳୟ କଣ କଣ ଦୁଇ ଭାଗରେ ବିଭକ୍ତ ଯଥା କଣ ବାମ ନୀଳୟ ଓ ଦକ୍ଷିଣ ନୀଳୟ ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ଦକ୍ଷିଣ ନୀଳୟ ସହ ଫୁସ୍ଫୁସୀୟ ଧମନୀ ସଂଯୁକ୍ତ ବାମ ଅଳିନ୍ଦ ସହ ଫୁସ୍ଫୁସୀୟ ଶିରା ଓ ବାମ ନୀଳୟ ସହ ମହାଧମନୀ ହେଲେ ଭିଡ଼ିଓ କମ୍ପ୍ଲିଟ ହେଇଯାଇଛି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।